ନମସ୍କାର, ମୁଁ ସୋନୁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆମେ ଆଜି କରିବା ଆଳୁ ଆଉ ବୁଟ ଡାଲିରେ ଇଟିଲି। ଦେଖନ୍ତୁ, ଏଇ ଇଟିଲି କେତେ ସୁନ୍ଦର ଭାବରେ ହେଇଛି। ପ୍ରଥମେ ମୁଁ କରେଇ ବସେଇଥିଲି। କରେଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ ତେଲ ଦେଇଦେଉଛି, ରିଫାଇନ୍ ତେଲ। ଆମେ ସେଥିରେ ଟିକେ ଜିରା ଆଉ ସୋରିଷର ଫୁଟଣ ଦେଇଦେବା। ଫୁଟଣ ଆମର ଟିକେ ଫୁଟିଗଲାଣି। ଆମେ ବି ସେଥିରେ ଭେସୁଙ୍ଗା ପତ୍ର ଦେଇଦେବା। 3ରୁ 4 ଚାମଚ ବୁଟ ଡାଲି ଦେଇଦେବା। ତାକୁ ଦେଇକି ଟିକେ ଭାଜି ନେବା। ଟିକେ ସେ ଭାଜି ସାରିଲା ପରେ ମୁଁ 300ରୁ 400 ଗ୍ରାମ ସୁଜି ନେଇଥିଲି। ମୁଁ ବି ସେଥିରେ ସୁଜି ଦେଇଦେଉଛି। ସୁଜିକୁ ପକାଇକି ଆମେ ଟିକେ ଭାଜି ନେବା। ପୁଅ ସକାଳୁ କାନ୍ଦିଲା ଇଟିଲି ଖାଇବା ପାଇଁ। ଚାଉଳ ଭିଜେଇନି କି ବିରି ଭିଜେଇନି, କେମିତି ଇଟିଲି କରିବି? ମୁଣ୍ଡକୁ ଆସିଗଲା ଗୋଟେ ଆଇଡ଼ିଆ। ଦେଖନ୍ତୁ, ଏଇ ଆଳୁ ଆଉ ବୁଟ ଡାଲିରେ ମୁଁ ଏବେ ଇଟିଲି ବନାଉଛି। ଆମର ଏବେ ସୁଜି ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ 3ଟା କାଟିକି ରଖିଥିଲି, ଏମିତି ଛୋଟ ଛୋଟ ସାଇଜ୍ର। ତାକୁ ମିକ୍ସର ଜାର୍ରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାର ଗୋଟେ ପେଷ୍ଟ ବନେଇଦେବା ଅଳ୍ପ ପାଣି ଦେଇକି। ଦେଖନ୍ତୁ, ତାର ପେଷ୍ଟଟା ଆମେ ବି ଯେଉଁ ସୁଜି ଭଜା ସୁଜି ରଖିଥିଲେ, ଆମେ ବି ସେଥିରେ ଆଳୁର ପେଷ୍ଟଟାକୁ ଦେଇକି ଟିକେ ଗୋଳେଇ ନେବା। ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ହିଁ ଗୋଳେଇବା। ଏକାଥରକେ ସବୁତିକ ପାଣି ଦେବାନି, କାରଣ ଆମର ବଟରଟା ପାଣିଆ ହେଇଯିବ। ଆମେ ଯେମିତି ଇଟିଲି ପାଇଁ ଗୋଳିଥାଉ, ସେଇଭଳି ହିଁ ଆମେ କରିବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଏମିତି ହିଁ ଗୋଳଣିଟା କରିଛି। ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ହିଁ ଗୋଳଉଛି। ଟିକେ ସମୟ ଘାଣ୍ଟି ନେବେ ତାକୁ, ଯେମିତି ଆମର ସବୁ ସୁଜି, ଆଳୁ ଆଉ ତାର ଯେଉଁ ଗୋଟେ ଫୁଟଣ ହେଇଥିଲା, ସେସବୁ ଯେମିତି ଭଲସେ ମିଶିଯାଏ ସେଥିରେ। ଏମିତି ଇଟିଲି ଗୋଟେ ଥର କରନ୍ତୁ। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯଦି ଆପଣଙ୍କୁ ମିଠା ପସନ୍ଦ, ତାହେଲେ ଆପଣ ଏ ସମୟରେ ଟିକେ ହାଲକା ଚିନି ପକାଇ ପାରନ୍ତି। ଆମେ ଏବେ ଟିକେ ଘୋଡ଼େଇକି 5 ମିନିଟ୍ ରଖିନେବା। ଆମେ ଏବେ ସେଥିରେ ଗୋଟେ ଇନୋ ନେଇଛି। ଇନୋ ଦେଇକି ଆମେ ତାକୁ ଟିକେ ଘାଣ୍ଟି ନେବା ଭଲସେ। ଏମିତି ଟିକେ ଘାଣ୍ଟି ସାରିଲା ପରେ ଆମେ ଏବେ ଛାଞ୍ଚରେ, ଇଟିଲି ଛାଞ୍ଚରେ ଆମେ ଟିକେ ଟିକେ ତେଲ ଦେଇଦେବା। ତେଲ ଦେଇଦେଲେ ଆମର ଇଟିଲି ପିଠାଟା ଟିକେ ଭଲସେ ଉଠିବ। ଦେଖନ୍ତୁ, ମୁଁ ସବୁ ଛାଞ୍ଚରେ ତେଲ ଦେଇଦେଇଛି। ଆପଣମାନେ ନିଶ୍ଚୟ ଏମିତି ଗୋଟେ ଥର ଇଟିଲି କରନ୍ତୁ। ଦେଖନ୍ତୁ କେତେ ଟେଷ୍ଟି, କେତେ ବଢ଼ିଆ ଲାଗୁଛି। ଆମେ ଇଟିଲିର ସବୁ ଖୋଲ ମାନଙ୍କରେ ଆମେ ଏବେ ସେ ଗୋଳଣିକୁ ଦେଇଦେବା। ମୁଁ ଏବେ ସବୁ ଖୋଲ ମାନଙ୍କରେ ଦେଇଦେଇଛି। ଦେଇକି ଆମେ ତାକୁ ଏବେ ଛାଞ୍ଚ ଭିତରେ ରଖିବା। ଆମେ ବି ରଖି ଉପର କଭରଟା ଦେଇଦେବା ଭଲସେ। ଦେଇକି ଆମେ 15ରୁ 20 ମିନିଟ୍ ପରେ ତାକୁ ଦେଖିବା। 15ରୁ 20 ମିନିଟ୍ କୁକ୍ କଲା ପରେ ଆମେ ତାକୁ ଏବେ ବାହାର କରିନେଇଛି। ଦେଖନ୍ତୁ, ପିଠା ଆମର ବହୁତ ବଢ଼ିଆ ହେଇଯାଇଛି, ଜମା ବି ଲାଗୁନି ଚାମଚରେ। ଆମେ ଏବେ ଗୋଟେ ଚାମଚ ଟିକେ ପାଣିରେ ବୁଡ଼େଇକି ତାକୁ ଏମିତି ସାଇଡ଼୍ରୁ କାଢ଼ିବା। କେତେ ସୁନ୍ଦର ଭାବରେ ଇଟିଲି ମୋର ଉଠି ଯାଉଛି, ଜମା ବି ଲାଗୁନି, କାରଣ ବହୁତ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ସବୁ ଇଟିଲିକୁ ମୁଁ କେତେ ବଢ଼ିଆ ସେ ଆଡ଼େଇ ନେଉଛି। ବହୁତ ବଢ଼ିଆ ସେ ଉଠି ଯାଉଛି, ଜମା ବି ଲାଖୁନି। ଏମିତି କମ୍ ଖର୍ଚ୍ଚରେ, କମ୍ ସମୟରେ ଆପଣ ମାନେ ଇଟିଲି ବନେଇ ପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ ଗୋଟେ ଥର କରିକି ଦେଖନ୍ତୁ। ଦେଖନ୍ତୁ, ଇଟିଲି ମୋର କେତେ ସୁନ୍ଦର ଭାବରେ ହେଇଯାଇଛି।